ଚୁନୁ ମାମୁଁ ନେଇକି ଆସିଥିଲା, ଏବେ ମୋ ମାମୁଁ ନେଇକି ଆସିଛନ୍ତି ବୋଉଙ୍କ ପାଇଁ ପୌରାଷ୍ଟମୀ ବାର। ବୋଉ ପୁରା ଖୁସି ଆଉ एक्चुअली आमे भाऊज खाई सारा पर मुटी गेले तण कर तम छाडिया के बोलला से बाइक रे गले तो ओम कर भाई कर नानी कर बाइक रे पळेले तो एक्चुअली कथा का लागी राधिका जाई था खाई देला पर टिक अधिक मोटा हे गेला आ बसलानी जगह आलानी आ कोण हो बादे एकदम बाइक रे पठिया के बोलला। हाय नमस्कार, जय जगन्नाथ, गुड मॉर्निंग। सकाळ उठला बळको मैडम कोण दिजन जख रेडी कोड बाहर लेनी जिया पडे दोच चूड़ी मार्केट रु चूड़ी चूड़ी ये पिला घर चूड़ी चूड़ी रो दुकान रहा दरकार ना ये कांगड़ करदे लोक सकाल उठी हाई हो तो चलो आज प्लान कौन ना आज प्लान हो आज एक्चुअली इवनिंग गोटे बाहर को जीवर अच्छी तापर गुनुचंद सकाल उठी सकाल उठले कौन कहे बाहर को पड़ोस सी जानी सेठी ओड़ा हो बोली डायरेक्ट चली चली गाड़ी क्या पचार ना गाड़ी आसू जासू चली चली पड़ोसी गुड्डी घर टी बबुल कह ब झाड़ू दे झाड़ू दे कि ओलू दीटा आणुच गोटे देखे कहते दीटा दे आउ गोटे नेहा को दौर तब ओलुची तो आज जो भोजिक जीवु से नानी आसो तो ये नानी भी जी समस्त मिसिकी जी से बहुत बढ़िया मजा हे तो बर्तमान चलतु मुझ सका उठीगला मुझे गाधी मुझे गाधी फ्रेश हो मो कम जी एम जातु तो सकाल टाइम मोर तो जानी आपने कि सका उठला मैंने मुझे इडसड किसी भी खाए जूस आप निश्चिंत हम मैडम टे जूस कर देखते मैडम बढ़िया जूस बना फल मोर भी दिमाग तो दही बन दिए आनर जूस बन दिए आउ मैडम को बहुत किसी जना खाली इतनी कहली कबिल तो जा रंग कड़ा नहीं तुम कौन हो सफा हो ए जे गुन्नू गुन्नू मामू के मामू यही मामू गुन्नू गाउ दी मा ए गुन्नू गाउ छी तुम बोलवा ये हमरो वर्तमान चुन्नू रो पळे आसीला मामू को रु पौरवाष्टमी भारो आउ ये हो जे अपन मान तो समस्त जानिथि भी हो छ हमरो सुमन मामू तो बाहर सब पड़े आसला पढ़ाई चलती चल देखा कौन कौन आता हलदी पत्र कदमी पत्र रात देखा जाऊन छता दे सी फिटे भाई ए राधिका घर आई बाहर के किए किए सब छता धरती पौराष्ट्र मेरे छता कहीं नुआ पिंधिक घोड़े रही हाँ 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 केते जन धरि पकिले देखु न आइ देची मिठा चराम सेउ बिस्कुट के जे कोन देछन आज गुनु चुनु परवा बेली ओ आरी दर के आइला के आइला के के अजा अजा जे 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 ज
ମୋର ଆଇ ଆଇ ମା ଦେଇଛି ଇଏ ତ ଗଲା ଚୁନୁ ମାମୁଁ ନେଇକି ଆସିଥିଲା, ଏବେ ମୋ ମାମୁଁ ନେଇକି ଆସିଛନ୍ତି ବୋଉଙ୍କ ପାଇଁ ପୂର୍ବାଷ୍ଟମୀ ବାର। ବୋଉ ପୁରା ଖୁସି ଆଉ, ଆଜି ଆମ ଘରେ ଖାଲି ଭାର ଆସୁଛି, କାଲି ଆମ ଘରେ ସବୁ ପୂର୍ବା ହେବେ। ତ ଆମ ଘରକୁ ସମସ୍ତଙ୍କର ଭାର ପଳେଇ ଆସିଲା, ଏବେ ଜଷ୍ଟ ସୁମନ ନେଇକି ଆସିଥିଲା ତା ମାମୁଁ, ଆମର କାଲି ପଳେଇ ଆସିଥିଲା, ଆଜି ଆସିଗଲା ମୋ ମାମୁଁ ନେଇକି ପଳେଇ ଆସିଲେ। ତ ମାଇଁ ପୁରା ପୁରି ଭରି ଭରିକି ଦେଇଛନ୍ତି ଛୋଟ ଛୁଆଙ୍କର ଖେଳନା ଫେଳନା ପୁରା ପୁରି, ସେ ଚୁଡ଼ି ପୁଡ଼ି ପୁରା ଖୁସି ପୁରା ପୁରି ବୁଲୁଛନ୍ତି। ତ ଆଜି ଫାଇନାଲି ଆମ ଘରକୁ ସମସ୍ତଙ୍କର ଭାର ପଳେଇ ଆସିଲା, ଆଉ କାଲି ଆମେ ସମସ୍ତେ ପରୁଆ ହବୁ, ତ ବହୁତ ମଜା ହବ। ତ ମାମୁଁଙ୍କ ପାଇଁ ଟିକେ ଚାହା କରିଦିଅ, ଆଉ ଆମେ ବି ସବୁ ଆମେ ବି ଗୋଟେ ଯୋଉ କହୁଥିଲି ଆପଣଙ୍କୁ, ଆମେ ବି ବାହାରି ପଡ଼ିଲାଣୁ ଯିବା ପାଇଁ ଗୋଟେ ବାହାଘର ଭୋଜି ପାଇଁ। ତ ମାମୁଁଙ୍କୁ ଟିକେ ଚର୍ଚ୍ଚାବଚା କରିଦେବା, ମାମୁଁ ପଳେଇଲା ପରେ ଆମେ ସମସ୍ତେ ବାହାରିକି ଯିବା। ମାମୁଁ ଆସିକି ପଳେଇଲେ ଆମେ ସମସ୍ତେ ରେଡ଼ି, ଆଲି ଯିବୁ ଯିବୁ ବୋଲି ହଉଛୁ, ହେଲେ ଯାଇପାରୁନୁ କାହିଁକିନା ଗୁନୁ ଚୁନୁ ଟିକେ କଳା ଲୋକ ଅଛି। ଆଉ ତମେ ବାହାରିନ, ଆଉ କେତେ ଟାଇମ୍ ଲାଗିବ? ରେଡ଼ି ଆଉ, ହଁ ମାମା ଯିବା। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଆମେ ଯାହାର ବାହାଘରକୁ ଯାଉଛୁ, ସିଏ ହେଉଛି ଆମର ବହୁତ ଜଣେ ମାନେ ମାମୁଁ, ଏବେ ବହୁତ ମାନେ ନିଜର କହିଲେ ଚଳେ, କାହିଁକିନା ମାମାଙ୍କର ଯେତେବେଳେ ଚାକିରି ହେଇଥିଲା ସେ କରେଇ ଦେଇଥିଲେ, ସିଏ ଗୋଟେ ଭଲ ଗଭର୍ଣ୍ଣମେଣ୍ଟର ପୋଷ୍ଟରେ ଥିଲେ, ଆମେ ଭାବିନଥିଲୁ କି ମାମାଙ୍କର କେବେ ଚାକିରି ହବ ବୋଲି, ବଟ୍ ସେ ତାଙ୍କର ମାନେ ଚେଷ୍ଟା ଯୋଗୁଁ ଆଉ ତାଙ୍କର ବହୁତ ମାନେ ଅବଦାନ ଅଛି ଆମ ଫ୍ୟାମିଲି ପ୍ରତି, ତ ସେଥିପାଇଁ ତାଙ୍କ ସାଙ୍ଗରେ ଆମ ରିଲେସନ୍ସିପ୍ ବହୁତ ଭଲ। ତ ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ସାନ ପୁଅର ମ୍ୟାରେଜ୍, ତା'ର ଯିବା ତାଙ୍କ ପରିବାର ସହିତ ଦେଖା ହେବା, ସମସ୍ତଙ୍କ ସହ ଦେଖା ହେଇକି ଭଲସେ କଥା ହେଇକି ଆସିବା। ଭୋଜି ଖାଇବା ପାଇଁ ପୁରା ଫ୍ୟାମିଲି, ପୁଣି ନାନୀର ଓମ୍ର ବି ଆସିକି ଅଛନ୍ତି, ମୁଁ ଛାଡ଼ିଦେଇକି ପୁଣି ଆସିବି ତାଙ୍କୁ ନେବା ପାଇଁ। ତ ଚାଲନ୍ତୁ ଆଗ ଆଗ ପକେଇଦେବା, ପଳେଇ ଆସିବା ଆପଣ। ଚାଲିଲେ ନାନୀକୁ ଆଣିବା ପାଇଁ। ଚାଲନ୍ ଯିବା ନେଇକି ଗଲେ ନାନୀକୁ ଆଣିବା ପାଇଁ। ଦେଖନ୍ତୁ ଓମ୍ ଆଉ ନାନୀକି ନେଇ ପଳେଇ ଆସିଲା, ଭାଇ ବି ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାଲନ୍ତୁ। ଫୋନ୍ର ଖବର ଦେଖି ଜାଣିଦେବେ ଥିଲା ବନ୍ଦ ହେଇଗଲା, ବନ୍ଦ ହେଇଗଲା। ହଉ ଚାଲିବ ଚାଲିବ ଦେଖ। Please.
ଭୋଜିରେ ଆସିକି ଷ୍ଟାର୍ଟର ସବୁ ଖାଇସାରିଲେଣି, ବୁଲୁଛନ୍ତି ତ ଯାହା ବୁଲୁଛନ୍ତି ଆପଣଙ୍କ କ'ଣ କହିବି। ତ ଏବେ ଚାଲନ୍ତୁ ଯିବା ଭିତରକୁ ଦେଖିବା ଭିତରେ ବର ମାନେ ପୁଅ। ଜଲ୍ଦି ପଳେଇ ଆସ। ଆମର ସବୁ ଖିଆ ପିଆ ସରିଗଲା। ଏଇଟା ହେଉଛି ଆମର ଗୋଟେ ସେଲ୍ଫି ଷ୍ଟାଣ୍ଡ ଅଛି, ତ ଆମେ ସମସ୍ତେ ଏଠି ବହୁତ ସାରା ଫଟୋ ଉଠେଇ ସାରିଲୁଣୁ। ଏବେ ଚାଲନ୍ତୁ ଯିଏ ଭିତରେ, ଆଉ ଭାଇ ଆଉ ଯିଏ ବାହା ହେଉଛନ୍ତି ତାଙ୍କ ସହିତ ଦେଖା ହେବ, ତାପରେ ଘରକୁ ଯିବୁ। ତ ଆମର ବୁଲାବୁଲି ସରିଗଲା, ଫଟୋ ଉଠେଇବା ବି ସରିଗଲା, ଆଉ ତାକୁ ଗୋଡ଼ ହୋଇ କରିଦେବୁ। ଆମେ ଏବେ ବାହାରିଯିବୁ। ମାନେ ଆମର ଖାଇକି ଆମେ ଆସି 10 ମିନିଟ୍ ହେଲାଣି ଛିଡ଼ା ହେଲାଣୁ। ସେ ରାଧା ଶ୍ରଦ୍ଧା ଏପର୍ଯ୍ୟନ୍ତ ବି ଆଇସ୍କ୍ରିମ୍ ଯାଇକି ଭିତରକୁ ଯାଇ ଧରିକି ପୁଣି ନେଇକି ଆସିଲେଣି। ଦେଖ ଦେଖ ରାଧା ଦେଖ କହୁଛି, ମୁଁ ଖାଇ ଖାଇଯିବି ଖାଇ ଖାଇଯିବି। ଦେଖନ୍ତୁ ଇଏ କେମିତି ପିଲା, ଦେଖନ୍ତୁ ଦେଖି ଦିଟି ଭଲସେ ପିଲା ଚିନ୍ତା। ଆମର ସରିଲାଣି ହେଲେ ମାନେ ଆସୁନାହାନ୍ତି, ପୁଣି ଆଇସ୍କ୍ରିମ୍ ଖାଉଛନ୍ତି ପୁଣି ଆଇସ୍କ୍ରିମ୍ ଖାଉଛନ୍ତି। ଆମ ଗୁନୁ କିନ୍ତୁ ରେଡ଼ି ହେଲାଣି ଯିବା ପାଇଁ, ଗୋଟେ ଘରକୁ ଯିଏ ଖାଉଛ ଖାଇସାରିଲା ପରେ ମୋଟି ହେଇଗଲେ, ତେଣୁ କରି ତାଙ୍କୁ ଛାଡ଼ିବାକୁ ପଡିଲା ସେ ବାଇକ୍ରେ ଗଲେ। ଭାଇଙ୍କର ନାନୀଙ୍କର ବାଇକ୍ରେ ପଳେଇଲେ ଦେଖିକି କାନ୍ଦିଲା। ଆମେ ଏବେ ଯାଉଛୁ ନା, ଆକ୍ଚୁଆଲି କଥା କ'ଣ ହେଲା କି ରାଧିକା ଯାଇଥାନ୍ତା, ଖାଇଦେଲା ପରେ ଟିକେ ଅଧିକ ମୋଟା ହେଇଗଲା, ବସିଲାନି ଜାଗା ହେଲାନି, ଆଉ କ'ଣ ହବ, ବାଧ୍ୟ ହେଇକି ତାଙ୍କୁ ବାଇକ୍ରେ ପଠେଇବାକୁ ପଡ଼ିଲା। ତ ଆମେ ଯାଉଛୁ, ସେମାନେ ଆମ ଆଗରୁ ବୋଧେ ପହଞ୍ଚିଯାଇଥିବେ, ଆମେ ଏପଟେ ପୁଣି ବୁଲିକି ଯାଉଛୁ ସାଇ ମନ୍ଦିର ପଟେ। ଚାଲନ୍ତୁ ଘରକୁ ଯିବା, ଆଉ ଆଜି ଘରକୁ ଗଲେ ତ ପୁରା ପ୍ରିପାରେସନ ଏବେ ଷ୍ଟାର୍ଟ ହବ ଫୋରୁଆ ଷ୍ଟ୍ରମ ପାଇଁ, କାହିଁକିନା ସବୁ ପ୍ରିପାରେସନ ଆଜି ରାତିରେ ହିଁ କରିବାକୁ ପଡ଼ିବ, କାହିଁକିନା ଭୋରୁ ହିଁ ପରେ ଷ୍ଟ୍ରମ ପୂଜା ଷ୍ଟାର୍ଟ ହବ। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଘରେ ଆସିକି ପହଞ୍ଚିଗଲୁ, ଏପଟେ ଗୁନୁ ଶୋଇ ବହୁତ ଏନ୍ଜୟ କଲୁ, ଆଉ ମାମୁଁ ଆସିଥିଲେ ଆଜି, ତାପରେ ଚୁନୁର ମାମୁଁ ବି ଆସିଥିଲେ, ତାପରେ ଆମେ ସେଠି ଭୋଜି ଗଲୁ, ସେଠି ବି ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଭୋଜିରେ ଏତେ ସବସ୍କ୍ରାଇବର ଦେଖାହେଲେ, ମାନେ ଯିଏ ବାହା ହେଉଛନ୍ତି ତାଙ୍କ ଭଉଣୀ ଯିଏ, ସିଏ ବି ଆମକୁ ବହୁତ ମାନେ ଭିଡ଼ିଓ ଦେଖନ୍ତି, ତ ସିଏ ଆମକୁ ବହୁତ ଖୁସି ଲାଗିଲା। ନା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ିକି ତ ବହୁତ ଲୋକ ଚିହ୍ନିଲେ, କେତେ ଲୋକ ଚିହ୍ନିଲେ, ତ ସମସ୍ତେ ଚିହ୍ନିଲେ ଯିଏ ବାହା ହେଉଥିଲେ, ସିଏ ମୋ ମାମୁଁ ଭାଇ, ତ ସିଏ ବି କହିଲେ କି ନାଇଁ ମୁଁ ତମ ଭିଡ଼ିଓ ସବୁବେଳେ ଦେଖୁଛି। ତାପରେ ମାନେ ସେଠି ସମସ୍ତେ ବହୁତ ମାନେ ଭଲ ଲାଗିଲା, ବୁଲୁଛନ୍ତି ତ ସେଠି ଯଦି ଡ୍ୟାନ୍ସ କରିଛନ୍ତି, ଆସିକି ପୁରାପୁରି ହାଲିଆ ହେଇକି ଶୋଇପଡ଼ିଛନ୍ତି, ତ ବହୁତ ଭଲ ଲାଗିଲା। ଏମିତି ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଯୁଆଡ଼େ ଯାଉଛୁ, ଆପଣମାନେ ଆମକୁ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ଏଇ ଜିନିଷଟା ହିଁ ବହୁତ ଖୁସି ଲାଗୁଛି। ଆଉ ୟୁଟ୍ୟୁବରେ ଏ ପ୍ଲାଟଫର୍ମକୁ ଆସିକି ଏତିକି ତ ଆଚିଭ୍ କଲା ଭଳିଆ ଲାଗୁଛି କି ନା, ଆଗକୁ କେତେ କ'ଣ କିଏ ଚିହ୍ନୁଥିଲେ, ଆମେ ଗୋଟେ ଅଜଣା ଲୋକ ହେଇକି ଯେତେବେଳେ ଅଜଣା ଲୋକ ଥିଲେ, ଏବେ ଯେଉଁଠି ଗଲେ ଜଣାଶୁଣା ଜଣାଶୁଣ ଲୋକ, ମାନେ କିଏ ନା କିଏ ଗୋଟେ ଚିହ୍ନିକି କହିଦେଉଛି, ନାଇଁ ଇଏ ତ ଭିଡ଼ିଓ ବନାନ୍ତି, ଇଏ ତ ଗୁନୁ ଚୁନୁ ବାପା, ମାନେ ଆଜି ଆମେ ସକାଳେ ବାଳଗଡ଼ି ଯାଇଥିଲୁ, ସେଠି ବି ଦେଖିକି କଥା ହେଲେ ବହୁତ ଜଣ। ତ ଏଇଟା ଗୋଟେ ମାନେ ଷ୍ଟେସନାରୀ ଦୋକାନ ଗାଁ ସେତେବେଳେ ଗଲୁ, ସେ କହିଲେ କି ଆ ପୂର୍ବଥରକୁ ଯେଉଁ ଆମ ଭିଡ଼ିଓ ଛାଡ଼ିଥିଲ, ବହୁତ ଲୋକ ଆସିକି ପଚାରିଥିଲେ କି ୟୁଟ୍ୟୁବରେ ତମେ ମାନେ ଆମେ ତମ ଦୋକାନକୁ ଦେଖିଥିଲୁ ବୋଲି। ତ ଆକ୍ଚୁଆଲି କ'ଣ ହେଇଛି, ଗୋଟେ କଥା କହି ରଖୁଛି, ୟୁଟ୍ୟୁବରେ ସକ୍ସେସ ବୋଲି ଗୋଟେ ଜିନିଷ ମାନେ ଆପଣ ଭାବୁଥିବେ ପଇସା ପାଇଁ କି କୌଣସି ପାଇଁ, କିନ୍ତୁ ସକ୍ସେସ ଯେଉଁଟା ଏଇଟା ହିଁ ସକ୍ସେସ, ମାନେ କେଉଁଠିକି ଆମେ ଗଲେ ଆପଣମାନେ ଚିହ୍ନୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଆମ ଆମ କାମକୁ ଆମ ଭିଡ଼ିଓକୁ ଆପଣ ଏନକରେଜମେଣ୍ଟ ଦେଉଛନ୍ତି, ଏଇଟା ହିଁ ସକ୍ସେସ।
ପଇସା ଆସୁଛି କେତେ ନ ଆସୁଛି କେତେ ସେଥିରେ ଆମମାନେ ଯେତିକି ସକ୍ସେସଫୁଲ୍ ଲାଗେନି ବେଶୀ ସକ୍ସେସଫୁଲ୍ ଲାଗେ ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିବ। ଆମେ ଏମିତି ଚେଷ୍ଟା କରୁଛୁ ସବୁଦିନ ଆପଣଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଦେବା ପାଇଁ। ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ହଁ ତୁ ତ କହିବୁ, ହଁ ଦିଅ, ତୁ କ'ଣ କହିଲୁ, କ'ଣ କହିଲୁ? ହଁ ଚାଲ।